ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପୁଷ ପୂର୍ଣ୍ଣିମା ଉପଲକ୍ଷେ ଚାଲନ୍ତୁ ଆଜି ବନେଇବା ରାଶି ପୁରଦିଆ ମଣ୍ଡା। ରାଶି ପୁରଦିଆ ମଣ୍ଡା ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ରାଶିକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଚାଉଳକୁ ବି ବାଟିକି ନେଇଯିବା ଆଉ ଚାଉଳର ଜନ୍ତୁଣିଟେ ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଥିରେ ଲୁଣ ଆଉ ଚିନି ଦେଇଛି। ଲୁଣ ଚିନି ଦେଇକିନା ତାକୁ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ଜନ୍ତୁଣି ପ୍ରସ୍ତୁତ ହେଇଯିବା ପରେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପୁର ପାଇଁ ପ୍ରସ୍ତୁତି କରିନେବା। ଏବେ ଆମେ ପୁର ପାଇଁ, ଦେଖନ୍ତୁ, ମୁଁ ଏଇଠି ନେଇଛି ଖଇ ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ରାଶି। ଆମେ ଏଥିରେ ଗୁଡ଼ ଦେଇକିନା ଏହାକୁ ଚକୁଟି ନେବା ଭଲ ଭାବରେ। ଏବେ ଆମେ ମଣ୍ଡା ସବୁକୁ ଗଢ଼ି ନେବା। ମଣ୍ଡା ସବୁ ଗଢ଼ି ସାରିବା ପରେ ଆମେ ଏହାକୁ ଇଟିଲି ଛାଞ୍ଚ କିମ୍ବା ଷ୍ଟିମର ସାହାଯ୍ୟରେ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ମଣ୍ଡାକୁ ସିଝିବା ପାଇଁ ଛାଡ଼ିଦେବା।